ବାରମ୍ବାର ମୋତେ ମାଇ ଲର୍ଡ ସମ୍ବୋଧନ କରନି, ମାଇ ଲର୍ଡସିପ୍ କହିବା ବନ୍ଦ କର, ମୁଁ ଅଧା ଦରମା ଦେଇଦେବି। ଅଦାଲତରେ ବିଚାର ପ୍ରକ୍ରିୟା ଚାଲିଥିବା ସମୟରେ ଓକିଲମାନେ ବାରମ୍ବାର ମାଇ ଲର୍ଡ ଏବଂ ୟୋର୍ ଲର୍ଡସିପ୍ ଡାକି ମୁଖ୍ୟ ବିଚାରପତିଙ୍କୁ ସମ୍ବୋଧନ କରିଥାନ୍ତି, କିନ୍ତୁ ସୁପ୍ରିମକୋର୍ଟର ଜଣେ ବିଚାରପତି ଏହା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି ମାଇ ଲର୍ଡର ଅର୍ଥ ହେଉଛି ମୋର ପ୍ରଭୁ, ତେଣୁ କୌଣସି ମଣିଷକୁ ପ୍ରଭୁ କହି ସମ୍ବୋଧନା କରିବା ଯୁକ୍ତିଯୁକ୍ତ ନୁହେଁ। ଏକ ନିୟମିତ ମାମଲାର ଶୁଣାଣି ସମୟରେ ବୁଧବାର ପିଏସ୍ ନର୍ସିଂ ଜଣେ ବରିଷ୍ଠ ଓକିଲଙ୍କୁ କହିଛନ୍ତି, ସେ କହିଛନ୍ତି ତୁମେ କେତେଥର ମାଇ ଲର୍ଡ କହିବ, ଯଦି ତୁମେ ଏହା କହିବା ବନ୍ଦ କର ତେବେ ମୁଁ ମୋର ଅଧା ଦରମା ତୁମକୁ ଦେଇଦେବି। ସାଧାରଣତଃ କୋର୍ଟରେ ଯୁକ୍ତି ଚାଲିଥିବା ସମୟରେ ଓକିଲମାନେ ବିଚାରପତିମାନଙ୍କୁ ମାଇ ଲର୍ଡ ଏବଂ ୟୋର୍ ଲର୍ଡସିପ୍ ଭାବରେ ସମ୍ବୋଧନ କରିଥାନ୍ତି, କିନ୍ତୁ କିଛି ଲୋକ ଏହାକୁ ବିରୋଧ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଏହି ଅଭ୍ୟାସ କେଉଁ ପୁରାତନ ଯୁଗରୁ ଚାଲିଆସିଥିବା ଏକ ଦାସତ୍ୱ ପ୍ରଥାର ସଙ୍କେତ। ପରେ ଜଷ୍ଟିସ୍ ନର୍ସିଂ କହିଛନ୍ତି ଯେ ଆପଣ ଏହା ବଦଳରେ ସାର୍ କାହିଁକି ବ୍ୟବହାର କରୁନାହାନ୍ତି, ଅନ୍ୟଥା ସେ ବରିଷ୍ଠ ଓକିଲ କେତେଥର ମାଇ ଲର୍ଡ କହିଛନ୍ତି ତାହା ଗଣିବା ଆରମ୍ଭ କରିବେ। ବିସିଆଇ 2006 ଏକ ପ୍ରସ୍ତାବ ପାରିତ କରିଥିଲା, ଏଥିରେ ଉଲ୍ଲେଖ ରହିଥିଲା ଯେ କୌଣସି ଓକିଲ ବିଚାରପତିଙ୍କୁ ମାଇ ଲର୍ଡ କିମ୍ବା ୟୋର୍ ଲର୍ଡସିପ୍ କହି ସମ୍ବୋଧନ କରିପାରିବେ ନାହିଁ। ମାତ୍ର ସେବେଠାରୁ ଏହା ଏବେ ବି ବିଧିବଦ୍ଧ ଭାବେ ଓକିଲମାନେ ପାଳନ କରୁନାହାନ୍ତି। ବିଚାରପତିଙ୍କ ଉପରୋକ୍ତ ବୟାନ ବେଶ୍ ଚର୍ଚ୍ଚା ସାଉଁଟିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।